ଆଜ୍ଞା, ସବୁଦିନେ ଆମେ ରାସ୍ତାଘାଟରେ ଫ୍ଲେକ୍ସ ଦେଖୁଛୁଁ ଯେ ଝାରସୁଡ଼ାର ନୂତନ ନିର୍ମାଣ ଚାଲିଛେ, ଯେନ୍ ଝାରସୁଡ଼ାରେ ପଲ୍ୟୁସନ୍ ମାତ୍ରା ବହୁତ ବଢ଼ିଗଲାନ, ଆକ୍ସିଡ଼େଣ୍ଟ ମାତ୍ରା ବହୁତ ବଢ଼ିଗଲାନ, ବେକାରୀ ସଂଖ୍ୟା ବହୁତ ବଢ଼ିଗଲାନ। ଇଏ ଯେନ୍ ନୂତନ ନିର୍ମାଣ ଚାଲିଛେ, ଇ ନୂତନ ନିର୍ମାଣରେ ଆମେ ଯେନ୍ ରାସ୍ତା ଉପରେ ଠିଆ ହେଇଛୁଁ, ଇ ରାସ୍ତାର ବି ନୂତନ ନିର୍ମାଣ ଦରକାର ଅଛେ। ଇ ରାସ୍ତାର ଅବସ୍ଥା ବହୁତ ସାଂଘାତିକ। ଛଅ ଦିନ ତଳେ ଇ ରାସ୍ତା ଦେଇକରି ଯାଉଥିବା ଜଣେ ବ୍ୟକ୍ତି ରାସ୍ତାରେ ଖାଲ ଥିବା କାରଣରୁ ସେ ପଡ଼ିଗଲେ, ଗୋଟେ ଟ୍ରକ୍ର ଚାପରେ ଆସିଗଲେ ଆଉ ତା ମୃତ୍ୟୁବରଣ କଲେ। ଏ ପାଖରେ ପ୍ରସନ୍ନମଣ ଛକ ଅଛେ, ଏଣୁ 300 ମିଟର ଦୂରରେ ସେ ପ୍ରସନ୍ନମଣ ଛକରେ ଗଲା 6 ଦିନ ଭିତରେ 4ଟା ଆକ୍ସିଡ଼େଣ୍ଟ ହେଲାନ, 3 ଜଣ ତାଙ୍କ ଜୀବନ ହରିସାରିଲେନ। ଆମେ ଦାବି କରୁଛୁ ଯେ ବର୍ତ୍ତମାନ ଏଇ ଯେଉଁ ରାସ୍ତା ଅଛି ନହନାପୁର ରାସ୍ତା ପକ୍ଷୀ ଛକ ଦେଇକରି, ଏ ରାସ୍ତା ଉପରେ ଆଗକୁ ଗୋଟେ ଶିକ୍ଷା ସଂସ୍ଥାନ ରହିଛେ ଅପର୍ଣ୍ଣା ୱାର୍ଲ୍ଡ ସ୍କୁଲ, ଏ ରାସ୍ତା ଉପରେ ଆଗକୁ TSPL ସ୍ପଞ୍ଜ ଆଇରନ୍ ପ୍ଲାଣ୍ଟ ରହିଛେ, ଏ ରାସ୍ତାରେ ହାଉସିଂ ବୋର୍ଡ କଲୋନୀ ରହିଛେ, ଏ ରାସ୍ତାଟା ନହନାପୁର ଗାଁକୁ ଯାଉଛେ। ଏ ରାସ୍ତାର ମରାମତି ତୁରନ୍ତ ନେଇ କରାଗଲେ, ଏ ରାସ୍ତାରେ ଯେନ୍ ଟ୍ରକ୍ ସବୁ ଚାଲିଛେ, ବାଲି ଟ୍ରକ୍, TSPL ଟ୍ରକ୍ ସବୁ ତୁରନ୍ତ ବନ୍ଦ କରାଯାଉ। ଆଉ ସାମ୍ନାରେ RTO ଅଫିସ୍ ଥାଇକରି RTO ନାକ ତଲେ ହେଭି ଟ୍ରକ୍ ଗାଡ଼ି ସବୁ ଯାଉଛେ, 22 ଟନ୍, 16 ଟନ୍, 18 ଟନ୍ ପାସିଂ ଥିବା ସତ୍ତ୍ୱେ ବି 48 ଟନ୍, 50 ଟନ୍ର ଗାଡ଼ି ଯାଉଛେ। ସାମ୍ନାରେ ଫାଣ୍ଡି ବି ଅଛେ, ସାମ୍ନାରେ RTO ଅଫିସ୍ ବି ଅଛେ, ପୁଲିସ ବି କିମ୍ବା RTO ବି ତାକୁ ଦେଖ୍ବା ଲାଗି ଧରବା ଲାଗି ପ୍ରସ୍ତୁତ ନାଇଁନ। ଆମେ ଦାବି କରୁଛୁଁ ଏ ରାସ୍ତାଟା ତୁରନ୍ତ ମରାମତି କରାଯାଉ। ଆଉ ତାର୍ପରେ ଯେନ୍ ହେଭି ଟ୍ରକ୍ ଗାଡ଼ି ସବୁ ଯାଉଛେ, ସେଥିରେ ଓଭର ଯେନ୍ ଲୋଡ଼୍ ଯାଉଛେ, ଓଭରଲୋଡ଼୍ ତୁରନ୍ତ ବନ୍ଦ କରାଯାଉ। ଆଉ ସେ ଗାଡ଼ି କେନ୍ ନିୟମରେ ଚଳାଚଳ କରିବା ଏ ରାସ୍ତା ଉପରେ, ତାର ନିୟମ ବି ନିର୍ଦ୍ଧାରଣ କରାଯାଉ, ତାର ସମୟ ନିର୍ଦ୍ଧାରଣ କରାଯାଉ, କେତେବେଳେ ତାକୁ ନୋ ଏଣ୍ଟ୍ରି ହେବା, କେତେବେଳେ ଏଣ୍ଟ୍ରି ଖୋଲା ହେବା, ସବୁ ସ୍ଥିର କଲା ପରେ ଭବିଷ୍ୟତରେ ହେଭି ଗାଡ଼ି ଯାଆସ କରୁ, ଯାହାଦ୍ୱାରା ସାଧାରଣ ଲୋକ